జయ జగన్నాథ్. ମୁଁ ମାନସି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସି ତବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କୁ. ତ ଏଇଟା ୱେଡ୍ନେସ୍ଡେ ମର୍ଣ୍ଣିଂ, ମୁଁ ଯାଇଥିଲି ମର୍ଣ୍ଣିଂ ୱାକ୍. ତ ଆସିଲା ବେଳେ ଫ୍ରେଶ୍ ଫ୍ରେଶ୍ ସବୁ ଏଠି ଆମର ଡିଫରେଣ୍ଟ ଟାଇପ୍ସର ମାଛ ମିଳୁଥିବେ, ଦେଖିପାରୁଥିବେ ଛୋଟରୁ ବଡ଼ ସବୁ ପ୍ରକାର ମାଛ, ମିଠା ମାଛ. ତ ଏଠି ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ରେ ଆଜି ସରପ୍ରାଇଜ୍ ଅଛି ଗୋଟେ ପ୍ରିପେୟାର କରିବାର. ଏଇଟା ହେଉଛି କେରଲା ଷ୍ଟାଇଲ୍ର ଗୋଟେ ବନା ହେବ ତେନ୍ତୁଳି ଦେଇକି. ତ ମାଛଟାକୁ ଭଲ ଭାବରେ ଆମେ ଏଠି ଦେଖିପାରୁଥିବେ କାଟିକି ସଫା କରିକି ଟିକିଏ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା. ମାଛ ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଦେଇକି ତାପରେ ସେପଟେ ମାଛ ଫ୍ରାଏ ବସିଛି. ତ ଏପଟେ ମୁଁ କ'ଣ କଲି, ଗୋଟେ ସୋରିଷ ଆଉ ମେଥି ଦାନାକୁ ନେଇକି ଟିକିଏ ଫୁଟେଇଦେଲି. ଫୁଟେଇଦେଲା ପରେ ଏସବୁ ଇନଗ୍ରେଡ଼ିଏଣ୍ଟ ଥିବା ଟମାଟୋ, ରସୁଣ, ଅଦା, କଡ଼ିପତା ଆଉ ଗ୍ରୀନ୍ ଚିଲି ସ୍ଲାଇସ୍ କରିକି ଦେଇଥିଲି. ତାପରେ ଏଠି ଭଲ ଭାବରେ ସବୁଗୁଡ଼ାକୁ ଯେଉଁଟା ଦେଖିଲି ଏବେ, ତ ସେଟାକୁ ଫ୍ରାଏ କରିଦେଲି. ତ ଏଠି ମାଛ ଗୁଡ଼ାକ ଭଲ ଭାବରେ ଫ୍ରାଏ ଆସିଲେଣି. ତ ଆମର ଏଠି ମସଲା ପୁରା ରେଡ଼ି ହେଇସାରିଛି. ତ ଏଠି ମସଲାରେ ଆମେ ହଳଦୀ, ଜିରା ପାଉଡ଼ର, ଦେନ୍ ଫିସ୍ ମସଲା, ରେଡ଼୍ ଚିଲି ପାଉଡ଼ର ସବୁ ପକେଇଦେଲେ ଠିକ୍ ଅଛି. ତ ଏଠି ଟିକିଏ ତେନ୍ତୁଳି, ସାଉଥ୍ ଷ୍ଟାଇଲ୍ ମାନେ ତେନ୍ତୁଳିଟା ତ ନିହାତି ଦରକାର. ତ ମୁଁ ଏଠି ପ୍ରଥମେ ବିଗା ହେଇଥିବା ତେନ୍ତୁଳିକୁ ଟିକିଏ ହାତରେ ଏମିତି ସ୍ମାସ୍ କରିଦେଉଛି, ତୁ ତାକି ଭଲ ଭାବରେ ତା'ର ପଲ୍ପଟା ବାହାରିବ. ତ ଏଠି ମୁଁ ପକେଇଦେଲି ପୁରା ତେନ୍ତୁଳିକି, ଟିକିଏ ଖଟା ଖଟା ଲାଗିବ କାରଣ ଆମର ଖଟା ପକେଇକି ଟିକେ ହେଉଛି ନା କେରଲା ଷ୍ଟାଇଲ୍. ତ ଏଇଠି ଦେଖିପାରୁଥିବା ଭଜା ହେଇଥିବା ମାଛକୁ ମୁଁ ପକେଇ ଦେଉଛି. ମୁଁ ଗୋଟେ କଞ୍ଚା ମାଛ ପକେଇଲି କାହିଁକିନା ସାଉଥ୍ କେରଲା ପଟେ ସ୍ପେଶାଲ ସେମାନେ ଫ୍ରାଏ କରନ୍ତିନି, ବଟ୍ ଯେହେତୁ ଆମେ ଫ୍ରାଏ କରୁ କିଛି ମାଛ ଫ୍ରାଏ ଆଉ କିଛି ମାଛ କଞ୍ଚାଟା ପକେଇଦେଲି ଠିକ୍ ଅଛି. ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ଆସିଲାଣି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି, ମାଟି ହାଣ୍ଡିର ବାସ୍ନା ବି ଟିକିଏ ଅଲଗା ଥାଏ ନିହାତି ଭାବରେ. ଦେଖିପାରୁଥିବେ ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି, ପୁରା ମୋତେ ବହୁତ ଜୋରରେ ଭୋକ ହେଲାଣି ଦେଖିକି, ଯେଉଁ ସ୍ମେଲ୍ ଆଉ ଯେଉଁଟା ଦେଖାଯାଉଛି ମାଛଟା. ତ ଏବେ ଦେଖିପାରୁଥିବେ ଭଲ ଭାବରେ ଆମେ ସର୍ଭ କରିଦେବା ସାଲାଡ଼, ସିମ୍ପଲ୍ ସାଲାଡ଼ ଆଉ ମାଛ ସହିତ ଗରମ ଗରମ ଭାତ. ତ ଟିକିଏ ଆମେ ଖାଇଲା ପରେ ଜାଣିପାରିବା କେମିତି ଲାଗୁଛି. ମୋତେ ତ ଟେଷ୍ଟ କରିକି ବହୁତ ବଢ଼ିଆ ଲାଗିଲା, ଆପଣମାନେ ବି ଟ୍ରାଏ କରନ୍ତୁ. ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ପୁରା ଭୁଲିବେନି. ଯେତିକି ବି ଆପଣମାନଙ୍କର ସପୋର୍ଟ ନେଇକି ଆସିଯାଏ, ଥ୍ୟାଙ୍କସ୍ ଫର୍ ଦ୍ୟାଟ୍. ତ ଏଠି ଆମର